ପୂଜା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ପ୍ରାୟ 21 ମଣ୍ଡପରେ ଗଜାନନଙ୍କ ପୂଜାର୍ଚ୍ଚନା କରାଯାଉଛି ଆଉ ସନ୍ଧ୍ୟାରେ ଜମୁଛି ନାଚ ଗୀତର ଆସର। ମୁରୁଗେଶ ପାଲିଆରେ ଓଡ଼ିଶା ପୂଜା କମିଟି ପକ୍ଷରୁ ଆୟୋଜିତ ଗଣେଶ ପୂଜା ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଲିଉଡ୍ ସୁପରଷ୍ଟାର ଅନୁଭବ ବର୍ଷା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଦେଖିବା ପାଇଁ 10,000ରୁ ଅଧିକ ଦର୍ଶକଙ୍କର ଭିଡ଼ ଜମିଥିଲା। ଓଡ଼ିଶା ବାହାରେ ବି ଆମର ଓଡ଼ିଆମାନେ ଏତେ ଆମକୁ ଭଲ ପାଉଛନ୍ତି, ଜାଣିକି ବହୁତ ଭଲ ଲାଗିଲା।